ଆଜି ମୁଁ ଆପଣଙ୍କୁ ଲବଙ୍ଗର ଉପକାରିତା ବିଷୟରେ ବତେଇବି। ଲବଙ୍ଗକୁ ମସଲା ରୂପରେ ସମସ୍ତଙ୍କର ଘରେ ବ୍ୟବହାର କରାଯାଇଥାଏ, କିନ୍ତୁ ଏଥିରେ ଏମିତି ଔଷଧୀୟ ଗୁଣ ଅଛି ଯାହା ବିଭିନ୍ନ ପ୍ରକାର ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଲବଙ୍ଗର ଉପକାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ଦାନ୍ତ ବିନ୍ଧା ଦୂର କରିଥାଏ। ଯଦି ଆପଣଙ୍କର ଦାନ୍ତ ବିନ୍ଧୁଥାଏ ତେବେ ଲବଙ୍ଗକୁ ପାଟିରେ ରଖିଲେ କିମ୍ବା ଲବଙ୍ଗର ତେଲ ଦାନ୍ତରେ ଲଗାଇଲେ ଦାନ୍ତ ବିନ୍ଧା ଶୀଘ୍ର ଦୂର ହୋଇଯାଏ। ଏଥିପାଇଁ ଅଧିକାଂଶ ଆୟୁର୍ବେଦିକ ଟୁଥପେଷ୍ଟରେ ଲବଙ୍ଗର ବ୍ୟବହାର କରାଯାଇଥାଏ। ନମ୍ବର ଟୁ, ଗ୍ୟାସ୍ ଏବଂ ଏସିଡ଼ିଟି ଦୂର କରିଥାଏ। ଯଦି ଆପଣଙ୍କୁ ଅଧିକାଂଶ ସମୟ ଗ୍ୟାସ୍ ବା ଏସିଡ଼ିଟିର ସମସ୍ୟା ରହୁଛି ତେବେ ଲବଙ୍ଗ ଦ୍ୱାରା ଏହି ସମସ୍ୟା ସବୁଦିନ ପାଇଁ ଦୂର କରାଯାଇପାରିବ। ଅଧିକ ପାଣିରେ 2-3 ଲବଙ୍ଗର ଗୁଣ୍ଡ ମିଶାଇ ଫୁଟାନ୍ତୁ। ଏହା ଉଷୁମ ହେଲା ପରେ ଏହାର ସେବନ କରନ୍ତୁ। ଏହି ଡ୍ରିଙ୍କସ୍ ଗ୍ୟାସ୍ ଏବଂ ଏସିଡ଼ିଟି ସମସ୍ୟାରେ ତୁରନ୍ତ କାମ ଦେଖାଇଥାଏ। ନମ୍ବର ଥ୍ରୀ, ହାକୁଡ଼ି ବନ୍ଦ କରିଥାଏ। ଯଦି ଆପଣଙ୍କୁ ବାରମ୍ବାର ହେକୁଟି ବା ହିକ ଆସୁଥାଏ ତେବେ 2 ଲବଙ୍ଗ ପାଟିରେ ପକାଇ ଚୁଷନ୍ତୁ, ହେକୁଟି ଶୀଘ୍ର ବନ୍ଦ ହୋଇଯିବ। ନମ୍ବର ଫୋର୍, ପାଟି ଦୁର୍ଗନ୍ଧ ଦୂର କରିଥାଏ। ଲବଙ୍ଗ ଖାଇଲେ ପାଟି ଦୁର୍ଗନ୍ଧ ଦୂର ହୋଇଥାଏ ଏବଂ ଏଥିରେ ଥିବା ଆଣ୍ଟି ମାଇକ୍ରୋବିଆଲ ଗୁଣ ଯୋଗୁଁ ଦାନ୍ତ ଏବଂ ମାଢ଼ି ସଂକ୍ରମଣ ଜନିତ ରୋଗ ହୋଇନଥାଏ। ନମ୍ବର ଫାଇଭ୍, କ୍ୟାନ୍ସରକୁ ରୋକିବାରେ ସାହାଯ୍ୟ କରିଥାଏ। ରିସର୍ଚ୍ଚରୁ ଜଣାଯାଇଛି ଯେ ଲବଙ୍ଗ କେତେ ପ୍ରକାରର ଟ୍ୟୁମର ଏବଂ କ୍ୟାନ୍ସର କୋଷର ବିଭାଜନ ପ୍ରକ୍ରିୟାକୁ ସ୍ଲୋ କରିଦେଇଥାଏ। ତେଣୁ କ୍ୟାନ୍ସର ରୋଗୀ ଲବଙ୍ଗ ଖାଇଲେ ଏହା କ୍ୟାନ୍ସରକୁ ବ୍ୟାପକ ହେବାକୁ ଦେଇନଥାଏ। ନମ୍ବର ସିକ୍ସ, ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍ ରୋଗୀ ଲବଙ୍ଗ ଖାଇଲେ ତାଙ୍କ ରକ୍ତରେ ସୁଗାରର ପରିମାଣ ନିୟନ୍ତ୍ରଣରେ ରହିଥାଏ, କାରଣ ଲବଙ୍ଗରେ ଥିବା ପୋଷକ ତତ୍ତ୍ୱ ପାନକ୍ରିଆଜରୁ ଇନ୍ସୁଲିନ୍ର କ୍ଷରଣକୁ ତ୍ୱରାନ୍ୱିତ କରିଥାଏ, ତେଣୁ ରକ୍ତରେ ସୁଗାରର ପରିମାଣ କମିଥାଏ। ନମ୍ବର ସେଭେନ୍, ଆଣ୍ଠୁଗଣ୍ଠି ବିନ୍ଧା ଦୂର କରିଥାଏ। ଯେଉଁ ଲୋକମାନେ ଜଏଣ୍ଟ ପେନ୍ ସମସ୍ୟାରେ ପୀଡ଼ିତ ସେମାନେ ପ୍ରତିଦିନ 1 ଲବଙ୍ଗ ଖାଇବା ଉଚିତ। ଏହା ଆଣ୍ଠୁଗଣ୍ଠି ବଥା ଦୂର କରିଥାଏ। ଏହା ବ୍ୟତୀତ 1 ଲବଙ୍ଗକୁ ପେଶି ଜଏଣ୍ଟ ପେନ୍ ହେଉଥିବା ସ୍ଥାନରେ ଲଗାଇଲେ ଏହା ଗଣ୍ଠି ଫୁଲା ଏବଂ ଗଣ୍ଠି ବଥା ଉଭୟରେ ଭଲ ପରିଣାମ ଦେଇଥାଏ। ନମ୍ବର ଏଇଟ୍, ଥଣ୍ଡା ଏବଂ କାଶ ଭଲ କରିଥାଏ। ସାଧାରଣ ଥଣ୍ଡା ଏବଂ କାଶ ଭଲ କରିବାରେ ଲବଙ୍ଗ ବହୁତ ଲାଭଦାୟକ ହୋଇଥାଏ। 5 ଲବଙ୍ଗ, 5 ଗୋଲମରିଚ, 1 ଜୁଆଣୀକୁ ପେଶି ଏହାକୁ ମହୁ ସହିତ ମିଶାଇ ସେବନ କଲେ ଥଣ୍ଡା 2 ଭିତରେ ଦୂର ହୋଇଯାଏ। ନମ୍ବର ନାଇନ୍, ବ୍ରଣ ଦୂର କରିଥାଏ। ଲବଙ୍ଗରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ତେଣୁ ଏହାକୁ ବେଶି ଫେସ୍ ପ୍ୟାକ୍ ସହିତ ମିଶାଇ ଫେସ୍ରେ ଲଗାଇଲେ ବ୍ୟାକ୍ଟେରିଆ ଯୋଗୁଁ ସୃଷ୍ଟି ହେଉଥିବା ବ୍ରଣ ବହୁତ ଶୀଘ୍ର ଦୂର ହୋଇଥାଏ। ନମ୍ବର ଟେନ୍, ଅସ୍ଥିକୁ ମଜବୁତ କରିଥାଏ। ଲବଙ୍ଗରେ ଭିଟାମିନ୍ ସି ଏବଂ ମାଙ୍ଗାନିଜ୍ ଥାଏ, ତେଣୁ ପ୍ରତିଦିନ ଏହାର ସେବନ କରିବା ଦ୍ୱାରା ଅସ୍ଥିର ଡେନ୍ସିଟି ବଢ଼ିଥାଏ, ତେଣୁ ଆମର ଆଷ୍ଟ୍ରୋପୋରୋସିସ୍ ସମସ୍ୟା ଦେଖାଯାଇନଥାଏ। ଏହା ଥିଲା ଲବଙ୍ଗର ଉପକାରିତା ବିଷୟରେ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।